ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି ଜେଜେବାପା ରୁହିକୁ ମାରିବାକୁ ଚେଷ୍ଟା କରୁଥିବେ, ଆଉ ଏତେବେଳେ ଚିକି ରୁହିକୁ ବଞ୍ଚାଇବାକୁ ଯାଇ ତଳେ ପଡ଼ିଯିବେ। କିନ୍ତୁ ଚିକି ଯେଉଁଠି ପଡ଼ିଯାଇଥିବେ, ଏତେବେଳେ ଲଟକନଟି ଚିକି ଉପରେ ପଡ଼ିବାକୁ ଯାଉଥିବ। ଆଉ ଏହା ଦେଖି ପରିବାରର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଯିବେ। ତାପରେ ଚିକି ଯେତେବେଳେ ଉଠି ପଡ଼ିବେ ଆଉ ଦେଖିବେ ତାଙ୍କ ଉପରେ ଲଟକନଟି ପଡ଼ିବାକୁ ଯାଉଛି, ଏହା ଦେଖି ଚିକି ପୁରା ଡରିଯିବେ। ଆଉ ଏହା ଦେଖି ରୁହି ମନେ ମନେ ବହୁତ ଖୁସି ହୋଇଯିବ। ଆଉ କହିବ, ଆରେ ବାଃ, କି ମଜା ଆସିଗଲା ମ! ମୋତେ ଧରା ପକାଇବାକୁ ଯାଇ ତୁ ତ ନିଜ ମୃତ୍ୟୁ ନିଜେ ଟାଣି ଆଣିଲୁ ଚିକି। ଏମିତି କହି ଯେତେବେଳେ ଲଟକନଟି ଚିକି ଉପରକୁ ପଡ଼ିବାକୁ ଯାଉଥିବ, ସେତେବେଳେ ରାମ ଆସି ଚିକିକୁ ବଞ୍ଚାଇ ଦେବେ। ଆଉ ଚିକି ରାମ ଦୁଇଜଣ ତଳେ ପଡ଼ିଯିବେ। ଏହା ଦେଖି ରୁହି, ମାଧବୀ ଏବଂ ଜେଜେମା ବହୁତ ରାଗୁଥିବେ। ଆଉ ରୁହି ମନେ ମନେ କହିବ, ଏବେ ତ ପ୍ରୁଫ୍ ହୋଇଗଲା, ଏ ଦୁର୍ଗା ନୁହଁ, ଏ ହେଉଛି ଚିକି। ଆଉ ଏବେ ତ ମୁଁ ତୋତେ ଛାଡ଼ିବିନି। ଆଉ ଏମିତି କହି ରୁହି ଚିତ୍କାର କରିବ ଆଉ କହିବ, ରାମ। ଏବଂ ରୁହି ରାମ ଆଉ ଚିକି ପାଖକୁ ଯିବେ ଆଉ ଚିକିଙ୍କୁ କହିବେ, ତୋର ଏବେ ବି ମନ ଶାନ୍ତି ହୋଇନି। ତୁ ମୋ ରାମକୁ ତ ନିଜର କରିବାକୁ ଚାହୁଁଛୁ। ଏମିତି କହି ରୁହି ଯେତେବେଳେ ଚିକିକୁ ଗୋଟେ ଥାପଡ଼ ମାରିବାକୁ ଯାଉଥିବେ, ସେତେବେଳେ ଚିକି ରୁହିର ହାତକୁ ଧରି ନେବେ ଆଉ ତା ହାତ ଧରି ମୋଡ଼ିଦେବେ। ଆଉ ଯେତେବେଳେ ରୁହିର ହାତକୁ ଚିକି ମୋଡ଼ିଥିବେ, ସେତେବେଳେ ରୁହି କାନ୍ଦିକି କହିବ, ଛାଡ଼ ମୋ ହାତ ଛାଡ଼। ତାପରେ ଚିକି କହିବେ, ତୋ ସାମ୍ନାରେ ଚିକି ଛିଡ଼ା ହୋଇନି, ତୋ ସାମ୍ନାରେ ଦୁର୍ଗା ଛିଡ଼ା ହୋଇଛି। ଆଉ ଏ ଦୁର୍ଗା କେବେ ଅତ୍ୟାଚାର ସହେ ନାହିଁ।